କାମ କଣ୍ଟ୍ରାକ୍ଟର ନେଇଗଲେ, କାମ ଦେଖିଲା ବେଳକୁ 4 ଇଞ୍ଚ ଜାଗାରେ 1.5 ଇଞ୍ଚ। ଆମର ରାଜ୍ୟ ସରକାରଙ୍କର ପୁରା ଦୁର୍ବଳତା ଦେଶରୁ ଏସବୁ ଜିନିଷ ସବୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ବ୍ଲକ NH5 ରାଜପଥ ମାର୍ଶାଘାଇ କ୍ରସିଂ ଠାରୁ ଅଙ୍ଗୁଳାଇ ଛକ ପର୍ଯ୍ୟନ୍ତ ରାସ୍ତା 3 କିଲୋମିଟର ହୋଇଥିବା ବେଳେ ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତା ଜିଲ୍ଲାର ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଏ ରାସ୍ତା ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମଟର ଚଳାଚଳ କରୁଛନ୍ତି। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟକୁ ଏହି ରାସ୍ତା ଏକମାତ୍ର ଯୋଗାଯୋଗର ମାଧ୍ୟମ ଥିଲାବେଳେ ବହୁ ପ୍ରଶାସନିକ ଅଧିକାରୀମାନେ ଏହି ରାସ୍ତାରେ ପ୍ରତ୍ୟେକ ଦିନ କାର୍ଯ୍ୟାଳୟକୁ ଯାଉଥିବା ବେଳେ ସେମାନଙ୍କର ନଜରକୁ ଆସିନଥିବା ଦେଖିବାକୁ ମିଳିଛି, ଯାହାକି ମାର୍ଶାଘାଇ ବ୍ଲକ ତହସିଲଠାରୁ ଆରମ୍ଭ କରି କଲେଜ ଏବଂ ସ୍କୁଲକୁ ଶତାଧିକ ଲୋକମାନେ ଯିବା ଆସିବା କରିଛନ୍ତି। ଲଗାଣ ବର୍ଷାରେ ରାସ୍ତାରେ ବଡ଼ ବଡ଼ ଖାଲ ଖମା ସୃଷ୍ଟି ହୋଇଛି, ଯାହା ପାଇଁ କୌଣସି ସମୟରେ ଦୁର୍ଘଟଣା ଘଟିପାରେ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଅଙ୍ଗୁଳେଇଠାରୁ ଆମର କର୍ସିଂ ପର୍ଯ୍ୟନ୍ତ ଯାଇଥିବା R&B ରୋଡ 2ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଗୋଟାଏ ବଡ଼ ଖମା ହୋଇଛି ଏବଂ ତା ଦେହରେ ଆମେ ମାଟି ଆଉ ପଥର ପକାଇ ପୋତିଲୁ ଏବଂ ସିଗ୍ନାଲ ବି ଆମେ ଇଏ ଦେଇଛୁ, ଲୋକ କେମିତି ଯିବା ଆସିବା କରିବେ, ଆକ୍ସିଡେଣ୍ଟ ନ ହେବ। ଆମର ରାଜ୍ୟ ସରକାରଙ୍କର ପୁରା ଦୁର୍ବଳତା ଦେଶରୁ ଏସବୁ ଜିନିଷ ସବୁ ଘଟୁଛି। କାମ କଣ୍ଟ୍ରାକ୍ଟର ନେଇଗଲେ, କାମ ଦେଖିଲା ବେଳକୁ 4 ଇଞ୍ଚ ଜାଗାରେ 1.5 ଇଞ୍ଚ ଖେଳା ହେଉଛି, ଜେଇ କଣ୍ଟ୍ରାକ୍ଟର ନାଲେ ନାଲ ତା ଦେହରେ ବି ନେତା ମନ୍ତ୍ରୀ ବି ପାଉଛନ୍ତି। ଏ ପ୍ରତି ଦୃଷ୍ଟି ପ୍ରଶାସନ ଦେବା ଦରକାର ଯେ କି ବହୁତ ସଂଖ୍ୟାରେ ଏପଟରେ ଯାନବାହନ ଯିବା ଆସିବା କରୁଛନ୍ତି ଏବଂ ଆକ୍ସିଡେଣ୍ଟର ସମ୍ଭାବନା ଅଛି, କାଲି ମଧ୍ୟ ଗୋଟେ ଆକ୍ସିଡେଣ୍ଟ ହୋଇଥିଲା। ଏପର୍ଯ୍ୟନ୍ତ ଏହି ରାସ୍ତା ଦେଇ ଆମର BDO ଆମର MLA ମହୋଦୟ ଏବଂ ବହୁତ କଲେଜ ଅଛି ଏଇପଟେ ମାର୍କେଟ ଏପଟେ ଆମର ଇଚ୍ଛାପୁର ଯିବା ଆସିବା ରୋଡ୍ ମଧ୍ୟ ଅଛି, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଏ ଖାଲଟି ଖମାଟିକୁ ପୋତିଲେ ତୁରନ୍ତ ଆର କିଛି ଲୋକ ଆକ୍ସିଡେଣ୍ଟରୁ ବଞ୍ଚି ଯାଇପାରିବେ। ଯେଉଁ ପିଲା କି ଆକ୍ସିଡେଣ୍ଟର ଶିକାର ହୋଇଥିଲା, 12ଟା ଷ୍ଟିଚ୍ ପଡ଼ିଥିବା ସତ୍ତ୍ୱେ ଆଜି ଆମ ପାଖରେ ଆସିକିରି ସରକାରଙ୍କ ପାଖରେ ଗୁହାରି ମଧ୍ୟ କରୁଛନ୍ତି, ଆସନ୍ତୁ ବୁଝିବା ସେ ବିଷୟରେ। ମୋ ନାଁ ପଦ୍ମଲତା ବେହେରା, ପଡ଼ିଥିଲି କାଲି ରାତିରେ, ପଡ଼ିବା ପରେ ତାପରେ ଗୋଡ଼ ଷ୍ଟିଚ୍ ହେଇଛି 12ଟା। ତେବେ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନଥିବା ଉପଲବ୍ଧ ହେଉଛି। ବିଭାଗୀୟ ଅଧିକାରୀମାନଙ୍କର ଏପରି ଖାମଖିଆଲ ମନୋବୃତ୍ତି ପାଇଁ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ସାର୍ ନମସ୍କାର। ନମସ୍କାର ସାର୍, ଯୋଉ ମାର୍ଶାଘାଇ ବ୍ଲକରୁ ମୁଁ କହୁଥିଲି, ପ୍ରତିଜ୍ଞା ଟିଭି ତରଫରୁ। ଆମର ଯୋଉ ଅଙ୍ଗୁଳେଇରୁ କର୍ସିଂ ରୋଡ୍, ହଁ ଖବର ପାଇଲାନି, କହିସାରିଲାନି, କାଲି ଆମେ ତାକୁ ରିପେୟାର କରୁ ସାର୍। ସେଇଟା ଆମେ ଆସିଥିଲୁ ଦେଖିବା ପାଇଁ, ସେ ବହୁତ ଖମା ହେଇଛି ଗୋଟେ ଜାଗାରେ, ଆମର ଯାଇକି କର୍ସିଂ ଠାରୁ ରେଲୱେ ବ୍ରିଜ୍ ପର୍ଯ୍ୟନ୍ତ ସେ 500 ମିଟର ଭିତରେ ହବ ଗୋଟାଏ ଖମା ହେଇଛି, ଆଉ ଗୋଟାଏ ଖମା ହେଇଛି ଆଗକୁ ଗଲେ ଆମର ଟିୱେଲ୍ ପାଖରେ, ଟିୱେଲ୍ ଯେଉଁଠିକି ରାଣୀଗଞ୍ଜ ଗାଁର ଲାଷ୍ଟ ଇଏ ପାଖରେ। ନା ନା ଶୁଣ ଆଜ୍ଞା, ସେ ଏଜେନ୍ସି ଜଣେ ତାକୁ ଆମ ଯାଇ କହିଛି, ସେ ଏଜେନ୍ସି କାଲି ଆମେ ତାକୁ ସବୁ ଫିଲ୍ ଅପ୍ କରିବୁ ହେଲା। ବର୍ତ୍ତମାନ ବର୍ଷା ହଉଛି ତ ଆମେ କାଲି ମେଟାଲ ଇଏ ପୁରେଇ ଦେବୁ, ତାପରେ ପଛରେ ତାକୁ ରିପେୟାର କରିବୁ, ଟେଣ୍ଡର ହବ କାଲି କରିଦେବା, କାଲି କରିଦେବା। ନୋଟିସ ଆସିଛି, ମୁଁ ନୋଟିସ ପାଇଯାଇଛି, ମୁଁ ମୋ ନୋଟିସ ଆସିଛି ଏବେ ଖବର ପାଇଛି ଆଜ୍ଞା। ତେବେ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀମାନେ କେବେ ଏ ରାସ୍ତାର ପୁନରୁଦ୍ଧାର କରୁଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।